ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଥାନା 2020 ବର୍ଷରେ ରାଜ୍ୟର ଶ୍ରେଷ୍ଠ ଥାନା ଭାବରେ ବିବେଚିତ ହୋଇଛି। କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରଣାଳୟ ପକ୍ଷରୁ ବ୍ୟାଙ୍କିଂ ଆଉ ପୋଲିସ ଷ୍ଟେସନ 2020 ପ୍ରକାଶ ପାଇଛି। ଏଥିରେ ଦେଶର 10ଟି ଶ୍ରେଷ୍ଠ ଥାନା ଓ ପ୍ରତି ରାଜ୍ୟରେ ଗୋଟିଏ ଶ୍ରେଷ୍ଠ ଥାନା ଚୟନ କରାଯାଇଥାଏ। ଏଥିପାଇଁ ଅନେକ ବିଭାଗକୁ ମାନଦଣ୍ଡ ଭାବରେ ନିଆଯାଇଥାଏ। ପୋଲିସ ଷ୍ଟେସନର ଭିତ୍ତିଭୂମି, ଆଇନ ପରିସ୍ଥିତି, କର୍ମଚାରୀଙ୍କ ସ୍ଥିତି ଓ ବ୍ୟବହାର, ଥାନାର ବ୍ୟବସ୍ଥା, କେସ୍ ଡିପୋଜାଲ, ଥାନା କୋଠା, ହାଜତ ଅଫିସ, ମଳଖାନା, ପାଇଖାନା ଭଳି ଅନେକ ବ୍ୟବସ୍ଥା ଉପରେ ସର୍ଭେ କରାଯାଇ ଶ୍ରେଷ୍ଠ ଥାନା ଚୟନ କରାଯାଇଥାଏ। ଦେଶର 17,000 ଥାନା ମଧ୍ୟରେ ଆମ ରାଜ୍ୟର ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଥାନାକୁ ଗୃହ ମନ୍ତ୍ରଣାଳୟ ପକ୍ଷରୁ ମନୋନୀତ କରାଯାଇଛି, ଯାହାକି 2020 ବର୍ଷରେ ଅନ୍ୟ ଏକ ସଫଳତା ଓ ଗୌରବ ଆଣିଦେଇଛି କୋଲାବିରା ଥାନା। ଏଥିପାଇଁ ରାଜ୍ୟର 2ଟି ଥାନା, ବାଲେଶ୍ୱର ଜିଲ୍ଲାର ବସ୍ତା ଏବଂ ଝାରସୁଗୁଡ଼ା ଜିଲ୍ଲାର କୋଲାବିରା ଥାନାର ନାମକୁ ବିଚାରକୁ ନିଆଯାଇଥିଲା। ତେବେ ଦେଶର ଶ୍ରେଷ୍ଠ 10 ଥାନା ମଧ୍ୟରେ ରାଜ୍ୟର କୌଣସି ଥାନା ମନୋନୀତ ହୋଇନଥିବା ବେଳେ ରାଜ୍ୟର ଶ୍ରେଷ୍ଠ ଥାନା ଭାବରେ କୋଲାବିରା ଥାନାକୁ ଚୟନ କରାଯାଇଛି। ସୂଚନା ପ୍ରସାରିତ ହେବା ପରେ ଥାନାର ଅଧିକାରୀ ସମେତ କର୍ମଚାରୀମାନେ ଆନନ୍ଦ ପ୍ରକଟ କରିଛନ୍ତି। ଥାନା ଅଧିକାରୀ ସୁକୁମାର ତ୍ରିପାଠୀ ଏହା ଅଞ୍ଚଳବାସୀଙ୍କ ଶ୍ରେୟ ବୋଲି କହିଛନ୍ତି। ଆମେ ତ କେବଳ ଆମ କର୍ତ୍ତବ୍ୟ ପାଳନ କରିବା ଦିଗରେ ଯତ୍ନବାନ, ସବୁ ଶ୍ରେୟ ଜନସାଧାରଣଙ୍କ ବୋଲି ସେ ଖୁସି ପ୍ରକଟ କରିଛନ୍ତି। କୋଲାବିରାରୁ କେତିଚନ୍ଦ୍ର ବହିଦାରଙ୍କ ରିପୋର୍ଟ, ଆମ୍ ଟିଭି।